ସବୁ ବାଉଁଶ ଗୁରା ଭାଙ୍ଗି ଦେଲେଣି ଡେଇଁକି। କାର ଲିପୁଲ ହେଇଠି ଯାଉଛି ହେଇଠି ନାଇଁ ନା ମାଙ୍କଡ କୋଉଠି ଇଆଡେ ଛାତ କରକୁ ଯାଆନି ମାଙ୍କଡ ତା ପାଖରେ ଏଇଠି ଗୋଟେ ଛୁଆଟେ ଏଇଟା ବୋଧେ ନୂଆ ଜନ୍ମ କରିଛି ଗୋଟେ ଛୋଟିଆ ଛୁଆଟେ ଧରିକି ବୁଲୁଛି। ଏଇଟା କଣ ପଡିଛି ଖାଉଛନ୍ତି? ଓହୋ କଖାରୁ ମଞ୍ଜି ଗୁରା ଖାଉଛନ୍ତି। କାଇଁ ଛୋଟ ଛୁଆଟା କାଇଁ ହଁ ରେ ମଞ୍ଜି ଖାଉଛି କଖାରୁ ମଞ୍ଜି ଖାଉଛି। ଏ ଗଛରେ ଆହୁରି ଗୋଟେ ଯୋଡ଼େ ତିନିଟା ମାଙ୍କଡ ଡେଇଁ ପଡୁଛି କେମିତି ଡେଉଁଛି ବାବା ମାଙ୍କଡ କେମିତି ଡେଉଁଛି ଆଉ ଟିକେ ଜୋରେ ଆଉ ଟିକେ ଜୋରେ ହଁ